ଆଧୁନିକ ଯୁଗରେ ଏଲୋପାଥି ଔଷଧର ଚାହିଦା ବଢ଼ୁଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ପଞ୍ଚାୟତଠାରେ ହୋମିଓପାଥି ଚିକିତ୍ସାଳୟର ନୂତନ ଗୃହ ପ୍ରତିଷ୍ଠା ଓ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଦିବସରେ ପୂର୍ବତନ ଜନପ୍ରିୟ ବିଧାୟକ ତଥା ପାଞ୍ଚଗୋଟି ପଞ୍ଚାୟତ ସମେତ ଟାଙ୍ଗୀ ଚୌଦ୍ୱାର ବ୍ଲକର ସୁଖ ଦୁଃଖର ସାଥୀ, ସରଳ ଦରଦୀ ମଣିଷ, ପୂର୍ବତନ ଜନପ୍ରିୟ ବିଧାୟକ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହୋମିଓପ୍ୟାଥିକ୍ ଚିକିତ୍ସାଳୟର ଡକ୍ଟର ସୁସ୍ମିତା ସିଂଙ୍କ ପୌରୋହିତ୍ୟରେ ଶଙ୍କରପୁର ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ଖଟୁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଠଗଡ଼ ବିଧାୟକଙ୍କ ପ୍ରତିନିଧି ଶାହଜାହାନ ଓ ଜିଲ୍ଲା ପରିଷଦ ବିଶ୍ୱଜିତ ପ୍ରଧାନ, ସମିତି ସଭ୍ୟ ସୁକାନ୍ତ ରାଉତ ଓ ଡିଏଚ୍ଏମ୍ଓ ଡକ୍ଟର ବିଷ୍ଣୁପ୍ରିୟା ସେଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଡିକାଲର ଆସିଷ୍ଟାଣ୍ଟ କୃଷ୍ଣପ୍ରିୟା ମହାପାତ୍ର, ଷ୍ଟାଫ୍ ପ୍ରଶାନ୍ତ ହାତୀ, ସରପଞ୍ଚଙ୍କ ପ୍ରତିନିଧି, ଯୁବ ସମାଜସେବୀ ସରୋଜ ଖଟୁଆ, ରମେଶ ହାତୀ, କୃଷିମିତ୍ର ଜ୍ୟୋତିର୍ମୟୀ ବାରିକ, ଆରତୀ ଘଡ଼େଇ, ଏମ୍ବିକେ ପୁଷ୍ପିତା ହାତୀ, ପରମାନନ୍ଦ ରାଉତ, ପ୍ରମୋଦ ସାହୁ, ଅଶୋକ ପରିଡ଼ା ଯୋଗ ଦେଇଥିଲେ। ବେହେରା, ପୂର୍ବତନ ବିଧାୟକ, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ। କ'ଣ କହିବେ, ଆଜି ଯୋଉ ଶୁଭ ଉଦ୍ଘାଟନ ଉତ୍ସବ ଆଜି ହେଉଥିଲା ହୋମିଓପାଥି କ୍ଲିନିକ୍? ଇଏ ସରକାରୀ ହୋମିଓପାଥି ଡାକ୍ତରଖାନା 2004ରୁ ଆରମ୍ଭ ହେଲାଣି। ଇଏ ସେଠି ନିଜର ଘର ନଥିଲା, ଆମେ ଗୋଟେ ଘର ଗାଁ ତରଫରୁ ଯୋଗାଇ ଦିଆଯାଇଥିଲା, ସେ ଘର ଚାଲିଥିଲା। ଏବେ ସରକାରଙ୍କ ଉଦ୍ୟମରେ ଏଠି ଘରଟି ତିଆରି କରାଗଲା, ତାକୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା। କ'ଣ କହିବେ, ଏ ହୋମିଓପାଥି ଚିକିତ୍ସାଳୟ ଦ୍ୱାରା ରୋଗୀମାନେ କେମିତି ଉପକାର ହେବେ? ନାଇଁ, ବହୁତ ବେନିଫିଟ୍ ପାଉଛନ୍ତି ଲୋକ। ମୁଁ ତ ନିଜେ ବେନିଫିଟେଡ୍। ବହୁ ଲୋକ ଆସୁଛନ୍ତି, ମୁଁ ଦେଖୁଛି ପ୍ରତିଦିନ ଲୋକ କିଛି ଆସୁଛନ୍ତି, ଔଷଧ ନେଉଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି। ଆଗାମୀ ଦିନରେ ଜନସାଧାରଣ ପାଇଁ ଆପଣ କ'ଣ ବାର୍ତ୍ତା ରହିବ ଏଇ ଚିକିତ୍ସାଳୟ ପାଇଁ? ଡାକ୍ତରଖାନାରେ ବିଶୃଙ୍ଖଳା କରିବନି ଲୋକ। ଏଠି ଆମ ଅଛନ୍ତି, ଡକ୍ଟର ଅଛନ୍ତି, ଡକ୍ଟର ମ୍ୟାଡ଼ାମ ତାଙ୍କୁ ସହଯୋଗ କରିବ। ଅସୁବିଧା କ'ଣ ହେଲେ ଗାଁ ଲୋକଙ୍କ ଦୃଷ୍ଟିକାଣ, ବୁଢ଼ାମାନଙ୍କ ଦୃଷ୍ଟିକାଣ ସେ ସମାଧାନ କରିବେ। ବିଶୃଙ୍ଖଳା ନକି ହୋମିଓପାଥି ଚିକିତ୍ସାର ସୁବିଧା ସୁଯୋଗ ନେବ। ଆଗାମୀ ଶାରଦୀୟ ଦୁର୍ଗା ପୂଜା ପାଇଁ ଆପଣ ଅଭିନନ୍ଦନ କୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଏଇଆ କାମନା କରି ମା ପ୍ରାର୍ଥନା କରିବି। ଏ ଅଞ୍ଚଳବାସୀ ଅନ୍ତତଃ ଆସନ୍ତା ଦୁର୍ଗା ପର୍ଯ୍ୟନ୍ତ ଶାନ୍ତିରେ ରୁହନ୍ତୁ। ଶେଖ ଶାହଜାହାନ ମଲ୍ଲିକ, ମାନ୍ୟବର ବିଧାୟକ, ଆଠଗଡ଼ର ପ୍ରତିନିଧି। କ'ଣ କହିବେ, ଆଜି ଏଠାରେ ଯୋଉ ଚିକିତ୍ସାଳୟ ଉଦ୍ଘାଟନ ହେଲା? ଆଜି ଆମର ଏ ଅଞ୍ଚଳରେ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ସରକାରୀ ହୋମିଓପାଥି ଆଜି ଯେଉଁ ମେଡ଼ିକାଲ, ଆଜି ତାର ଶୁଭ ଉଦ୍ଘାଟନ ଉତ୍ସବ ହେଇଛି। ଏ ଉତ୍ସବରେ ଆମ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ଟାଙ୍ଗୀ ଚୌଦ୍ୱାର ଶ୍ରୀ ଧର୍ମାନନ୍ଦ ବେହେରା ଉପସ୍ଥିତ ରହି ଏବଂ ବିଧାୟକ ଆସିବା କଥା, ତାଙ୍କ ଜରୁରୀ ଆସିପାରିଲେନି, ଜିଲ୍ଲା ପରିଷଦ ଆମର ଏବଂ ସରପଞ୍ଚ ସମିତି ସମସ୍ତେ ରହିକି ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଜି ତାକୁ ଉଦ୍ଘାଟନ କଲେ। ଏ ଚିକିତ୍ସାଳୟ ଦ୍ୱାରା ଆଖପାଖରେ କେତୋଟି ଗାଁ ଏଥିରେ ଉପକୃତ ହେବେ? ଏଠି ପାଖାପାଖି ଆମର ମାନେ ପାଞ୍ଚଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ ପାଖାପାଖି 30-35ଟି ଗାଁ, ଆଦିବାସୀ ଏରିଆ। ଇଏ ଅଞ୍ଚଳରେ ଗୋଟେ ବହୁତ ଭଲ ଜିନିଷ ମାନେ ହେଇଛି। 2004 ମସିହାରେ ଏଇଟା ଆରମ୍ଭ ହେଲାଣି, କାର୍ଯ୍ୟକ୍ରମ ଶେଷ ଆଜି ହେଇଛି। ଏହାର ସୁବିଧା ନିଶ୍ଚିତ ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ ଏବଂ ଏ ଅଞ୍ଚଳ ବିଭିନ୍ନ ମାନେ ହୋମିଓପାଥି ହିସାବରେ ସେମାନେ ନିଶ୍ଚିତ ସହଯୋଗ ପାଇବେ। ଏଲୋପାଥି ମେଡିସିନ ଉପରେ ଲୋକଙ୍କ ବିଶ୍ୱାସ ଥିବାବେଳେ ହୋମିଓପାଥି ଲୋକଙ୍କ ବିଶ୍ୱାସ ଏବେ ବି ହୋମିଓପାଥି ପ୍ରତି ଅଛି ଏବଂ ଲୋକ ବି ଆସୁଛନ୍ତି। ଯେହେତୁ ମାନେ ଗାଁ ତରଫରୁ ଗୋଟେ ଘର ସେପଟେ ହେଇଥିଲା, ସେଠି ଲୋକ ଯାଉଥିଲେ। ଏଇଟା ହେଇସାରିଲା ପରେ ଆହୁରି ମାନେ ଲୋକଙ୍କ ପାଇଁ ଭଲ ଏବଂ ରୋଡ ସାଇଡରେ ହେଇଛି, ଭଲ ଜାଗାରେ, ଜଙ୍କସନ ଜାଗାରେ ବି ହେଇଛି। ଲୋକଙ୍କ ସୁବିଧା ପାଇଁ ସେ ନିଶ୍ଚିତ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏଇ ଚିକିତ୍ସାଳୟକୁ ଆସିବା? ନିଶ୍ଚିତ ଆସିବା ପାଇଁ ବାର୍ତ୍ତା ରହିବ। ଯାହାର ସୁବିଧା ଅସୁବିଧା ସେ ଆସିକି, ଡକ୍ଟର ବି ଅଫିସରେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ମାନେ ଲୋକଙ୍କ ସାଙ୍ଗରେ ବି ମାନେ ଭଲ ମନ୍ଦରେ ବି ସେ ରହୁଛନ୍ତି ଏବଂ ଯାହାର ଯାହା ଅସୁବିଧା ସେ ଆସିକି ଯୋଗାଯୋଗ କରୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।